ଆଜି ଆମେ ବିନା ପିଆଜ ରସୁଣର ରୋଜିନା ବଡ଼ି ଆଳୁ ତରକାରୀ ବନେଇବା। ପ୍ରଥମେ ଆମେ ଆଳୁକୁ ସିଝେଇ ନେବା, ତାକୁ ନମିକି ଭାବେ କାଟି ନେଇକି ସ୍ୱାଦ ଅନୁସାରେ ଲୁଣ ଆଡ୍ କରିନେଲି। ତାକୁ ଏବେ ଗ୍ୟାସର ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏଁ ବସେଇ ନେବା। ଦେଖନ୍ତୁ ଆମଠି ରୋଜିନା ବଡ଼ି 2 ପ୍ରକାର ନେଇଛି। ଏବେ ଦେଖନ୍ତୁ ଆମ ଆଳୁ ମଧ୍ୟ ସିଝି ଯାଇଛି। ଏବେ ଏଥିରେ ମୁଁ ରୋଜିନା ବଡ଼ିକୁ ଏଡ୍ କରିନେବି। ଏବେ ଆକୁ କଭର୍ କରି 3 ରୁ 4 ମିନିଟ୍ ବସେଇ ନେବା। ତ ଦେଖନ୍ତୁ ଆମର ରୋଜିନା ବଡ଼ି ମଧ୍ୟ ସିଝିଗଲାଣି। ଏବେ ଆକୁ ଛଣା ଜାଲି ସାହାଯ୍ୟରେ ମୁଁ ଛାଣି ନେବି। ଆମେ ଏବେ ଛଣା ଜାଲି ସାହାଯ୍ୟରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗୋଟେ ପ୍ୟାନ୍ ନେଇଛି, ସେଥିରେ ମୁଁ 2 ସ୍ପୁନ୍ ଅଏଲ୍ ଆଡ୍ କରିନେଲି, 1/2 ସ୍ପୁନ୍ ଜିରା ଆଡ୍ କରିନେଲି, 1/2 ସ୍ପୁନ୍ ସୋରିଷ ଆଡ୍ କରିନେଲି, ମୋତେ କୋଡ଼ ରଖିଥିବା ଅଦାକୁ ଆଡ୍ କରିନେଲି, ଆକୁ ଗୋଟେ ମିନିଟ୍ ଯାଏଁ ଫ୍ରାଏ କରିନେବି। ମୁଁ ଏଠି 2ଟା ଟମାଟୋକୁ ଆଡ୍ କରିନେଲି। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ୍ କଲି। ସ୍ୱାଦ ଟମାଟୋ ପରେ ଲୁଣ ଆଡ୍ କରିବା ଦ୍ୱାରା ଆମ ଟମାଟୋଟି ଜଲ୍ଦି ସଫ୍ଟ ହେଇଯିବ। ଦେଖନ୍ତୁ ଆମର ଟମାଟୋଟି ସଫ୍ଟ ହେଇଗଲାଣି। ମୁଁ ଏଥିରେ ସିଝେଇ ରଖିଥିବା ଆଳୁ ଆଉ ରୋଜିନା ବଡ଼ିକୁ ଆଡ୍ କରିନେଲି। ଏହାକୁ ଭଲ ଭାବରେ ମିକ୍ସ କରିନେବି। ମୁଁ ଏଠି 1 ସ୍ପୁନ୍ ଲଙ୍କା ପାଉଡ଼ର, 1 ସ୍ପୁନ୍ ହଳଦୀ ପାଉଡ଼ର, 1 ସ୍ପୁନ୍ ଧନିଆ ପାଉଡ଼ର, 1 ସ୍ପୁନ୍ ଜିରା ପାଉଡ଼ର, 1 ସ୍ପୁନ୍ ଗରମ ମସଲା, ତାକୁ ପାଣି ଆଡ୍ କରି ଗୋଟେ ପେଷ୍ଟ ବନେଇ ନେଲି। ମସଲାକୁ ମୁଁ ଆଡ୍ କରିନେଲି। ଏହାକୁ ଭଲ ଭାବରେ ମିକ୍ସ କରିନେବି। ସ୍ୱାଦ ଅନୁସାରେ ଲୁଣ ଆଡ୍ କରିନେଲି, ଭଲ ଭାବରେ ମିକ୍ସ କରିନେବି। ମୁଁ ଏଠି ଗ୍ରେଭି ଅନୁସାରେ ପାଣି ଆଡ୍ କରିନେଲି। ଆକୁ ସ୍ଲୋ ଫ୍ଲେମ୍ରେ କଭର୍ କରି 3 ରୁ 4 ମିନିଟ୍ ବସେଇ ନେବା। ଏବେ ଆମର 5 ମିନିଟ୍ ହେଇଯାଇଛି କଭର୍ କରି ଦେଖିବା। ତ ଦେଖନ୍ତୁ ଆମର ଭଲ ଭାବରେ ରେଡି ହେଇଯାଇଛି ରୋଜିନା ବଡ଼ି ଆଳୁ ତରକାରୀ। ଆକୁ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ନିଶ୍ଚିତ ଆକୁ ଘରେ ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର୍, କମେଣ୍ଟ ଏଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଫାଇନାଲି ରେଡି ହେଇଗଲା ବା ବିନା ପିଆଜ ରୋଜିନା ବଡ଼ି ଆଳୁ ତରକାରୀ। ଆକୁ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଥ୍ୟାଙ୍କସ୍ ଫର୍ ୱାଚିଂ।